ଆମେ କାନ୍ଦୁ ଯେ ଏବେ ଗାଡ଼ି ନେଇକି ଆମର କିଛି ସୁବିଧା ହେଲାନି। ଏହି ହେଉଛନ୍ତି ରାଉରକେଲାର ମଞ୍ଜୁ ବିଭାର। ପାରିବାରିକ ଆର୍ଥିକ ଦୁରାବସ୍ଥାକୁ ଦୂର କରି ସ୍ୱାବଲମ୍ବୀ ହେବାର ସ୍ୱପ୍ନ ଦେଖିଥିଲେ। ଏଥିପାଇଁ ରାଉରକେଲା ମହାନଗର ନିଗମ ସହାୟତାରେ ବ୍ୟାଙ୍କ ଲୋନ୍ କରି ପିଙ୍କ ଅଟୋ ଆଣିଥିଲେ, କିନ୍ତୁ ଏବେ ପଡ଼ି ରହିଛି ଅଟୋ। ଗାଡ଼ି ଦ୍ୱାରା ବହୁ ସୁବିଧା ମିଳିବ ବୋଲି ଆର୍ଏମ୍ସି ପକ୍ଷରୁ କୁହାଯାଇଥିଲା, କିନ୍ତୁ ଅଟୋରେ ଯାହା ଆୟ ହେଉଛି ତାଠାରୁ ଅଧିକ ଖର୍ଚ୍ଚ ହେଉଛି। ବର୍ଷେ ଭିତରେ ଗାଡ଼ିର ବ୍ୟାଟେରୀଠାରୁ ଅନ୍ୟାନ୍ୟ ଯନ୍ତ୍ରାଂଶ ଖରାପ ହେଲା। ଏହାସହ ପାଖରେ ଅଟୋ ମରାମତି ପାଇଁ ସୁବିଧା ନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିବାରୁ ଅଟୋ ଚଳାଇବା ଛାଡ଼ି ଘରେ ରହୁଛନ୍ତି। ସେପରି ଛେଣ୍ଡ କଲୋନୀର ଧାମରା ବସ୍ତିର ବାସିନ୍ଦା ଲକ୍ଷ୍ମୀପ୍ରିୟା ରାଉତ ମଧ୍ୟ ସମାନ ଅଭିଯୋଗ କରିଛନ୍ତି। ପୁଣି ଗାଡ଼ି ଖରାପ ହେଲା ପରେ, ବ୍ୟାଟେରୀ ଖରାପ ହେଲା ପରେ ଆମେ ତ ସେତିକି ବାଟ ଯାଇପାରୁନୁ। ଆଉ ଯଦି ଗଲେ ବେଦବ୍ୟାସ ଯେଉଁ ବ୍ରିଜ୍ ଅଛି ଆମ ପାନପୁଷ ବ୍ରିଜ୍, ସେଇଠି ଗାଡ଼ି ମଝାମଝି ରହିବ। ଥରେ ମୁଁ ଯାଉଥିଲି, ରହିଗଲା ସେଇଠି, ବହୁତ ହଇରାଣରେ ପଡ଼ିବ ବୁଝିଲେ। ଆମେ କାନ୍ଦୁ ଯେ ଏବେ ଗାଡ଼ି ନେଇକି ଆମର କିଛି ସୁବିଧା ହେଲାନି। ସର୍ଭିସ୍ ଆମର ରାଉରକେଲାରେ ନାହିଁ ଏ ଯେଉଁ ଗାଡ଼ି ସଜାଇବା ପାଇଁ ବୁଝିଲେ। ଆଉ ସେତିକି ବାଟ ଯିବା ପାଇଁ ବହୁତ ହଇରାଣ ହେବା। ମୁଁ ଅଟୋ 2017 ଆରମ୍ଭ କଲି ଚଲେଇବା, ଆଉ ସେତେବେଳେ ମୋତେ ମିଳିଥିଲା ଅଟୋ, ଆଉ ମ୍ୟୁନିସିପାଲିଟି ତରଫରୁ ମିଳିଥିଲା, ଆଉ ସେ ବି ଲୋନ୍ରେ ମିଳିଥିଲା। 5,000 ଆମେ ଦେଇଥିଲୁ, ଆଉ ତାପରେ ସେତେବେଳୁ ଆମ ଗାଡ଼ି ଚଲଉଛୁ। ଅସୁବିଧା ହେଲା, ଗାଡ଼ି ଖରାପ ହେଲେ ବନେଇବା ପାଇଁ ଏଠି ସୁବିଧା ନାହିଁ, ଚିକଟମାଟି ଯିବା ପାଇଁ ପଡ଼ୁଥିଲା, ଗାଡ଼ି ମାସେ 2 ମାସ ମାନେ ଗାଡ଼ି ପଡ଼ିକି ରହୁଥିଲା, ଆଉ ମୋ ବ୍ୟାଟେରୀ ବି ଚୋରି ହେଇଗଲା। ସେ ଗାଡ଼ି ବନେଇବା ପାଇଁ ରଖିଥିଲି, ସେଇଠି ବ୍ୟାଟେରୀ ଚୋରି ହେଇଗଲା। ମୋର ବ୍ୟାଟେରୀ ଚୋରି ହେଲା ତ ଆଉ ମୁଁ ଗାଡ଼ି ବି ଚଲେଇ ପାରୁନି, ତାପରେ ଏବେ ଗାଡ଼ି ବି ଚଲଉନି ବିଲକୁଲ। 2018 ମହିଳାଙ୍କୁ ସ୍ୱରୋଜଗାର କ୍ଷମ କରିବାକୁ 21 ପିଙ୍କ ଅଟୋ ଯୋଗାଇ ଦିଆଯାଇଥିଲା, ତେବେ ଅଟୋର ସମସ୍ତ ପାର୍ଟସ୍ ନକଲି ସହ ବ୍ୟାଟେରୀ ମଧ୍ୟ ନକଲି ଥିବା ଅଭିଯୋଗ ହୋଇଥିଲା। ଅଟୋ ମରାମତି ପାଇଁ ହଜାର ହଜାର ଟଙ୍କା ଖର୍ଚ୍ଚ କରିବାକୁ ମଧ୍ୟ ଅସମର୍ଥ ଅଛନ୍ତି ମହିଳା। ଏପଟେ ଅଟୋ ପାଇଁ ମହିଳା କରିଥିବା ବ୍ୟାଙ୍କ ଲୋନ୍ ପରିଶୋଧ କରିବାକୁ ମଧ୍ୟ ଅସମର୍ଥ। ଋଣ ଟଙ୍କା ପରିଶୋଧ କରି ନ ପାରିବାରୁ 8 ଅଟୋ ବ୍ୟାଙ୍କ ନେଇ ଯାଉଥିବା ବେଳେ ଅନ୍ୟ ଅଟୋ ସବୁ ଖତ ଖାଉଛି। ସେପଟେ ମହିଳାମାନେ ଆଣିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ରାଉରକେଲା ମ୍ୟୁନିସିପାଲିଟିର କମ୍ୟୁନିଟି ଅର୍ଗାନାଇଜର। ସରକାରଙ୍କଠୁ ବହୁତ ମାନେ ଆଶା ରଖିଥିଲୁ କି ଆମକୁ ବି ଓଡ଼ିଶାରେ ଆମର ନବୀନ ପଟ୍ଟନାୟକ ମାନେ ଆମକୁ ବି ଲେଡ଼ିଜ୍ ମାନଙ୍କୁ ବହୁତ ହେଲ୍ପ କରିବେ ବୋଲି, କିନ୍ତୁ ଯେତିକି ନେତାମାନଙ୍କୁ ବି କହି କହି ଆମେ ଥକିଗଲୁ, କିଛି ବି ଆମକୁ ହେଲ୍ପ ମିଳିଲାନି ନେତାମାନଙ୍କ ତରଫରୁ, ନା ଆଉ କୌଣସି ଅଫିସର ମାନଙ୍କୁ ବି କହି ଥକିଗଲୁ, ସେମାନେ ବି କିଛି ହେଲ୍ପ କଲେନି। ହଁ, ତ ଆମେ କ'ଣ ଆଶା ରଖିବୁ କି ଓଡ଼ିଶାର ଲେଡ଼ିଜ୍ ମାନେ ମାନେ ରୋଡ଼ରେ ବାହାରିକି ନିଜ ସ୍ୱାବଲମ୍ବୀ ହେଇକିନା ନିଜ ଛୁଆ ପିଲାମାନଙ୍କୁ ପୋଷିବେ ବୋଲି। ଆମର ତ ସେଇଟା ଭଲ ଥିଲା କି ଆମେ ଆରମ୍ଭରୁ ଯେଉଁ ରେଜାକୁଲି କାମ କରୁଥିଲୁ ସେଇଟା ହିଁ ଭଲ। ତାପରେ ଗାଡ଼ିରେ ବି ମାନେ ମେଣ୍ଟେନାନ୍ସ କରିକି କି ଲାଭ, ଯେତିକି ଆମେ ଗାଡ଼ି ଚଲେଇ ନପାରିବା ତା ସେଥିରେ ମେଣ୍ଟେନାନ୍ସ କରିକି କିଛି ଲାଭ ନାହିଁ। ଯଦି 4 ଲୋକକୁ ବସେଇକିନା ଆମେ ଯେଉଁ ଉଠାଣରେ ଆମେ ଯାଉଛୁ, ଗାଡ଼ିଟା ରହିଯାଉଛି ସେଇଠି ତଳେ, ତାପରେ ଠେଲିକି ଯିବାକୁ ପଡ଼ୁଛି। ବ୍ୟାଙ୍କ ଲୋନ୍ ଶୁଝି ପାରିନାହାନ୍ତି, ସେଇ ବ୍ୟାଙ୍କ ଲୋନ୍ ନ ଶୁଝିବା ଯୋଗୁଁ କିଛିଟା ଅଟୋକୁ ବ୍ୟାଙ୍କ ବାଲା ନେଇଯାଇଛନ୍ତି। ତାଙ୍କର କହିବା ଅନୁସାରେ ଏ ଜିନିଷ ଆର୍ଏମ୍ସି ଦେଇଛି, ସରକାର ଜିନିଷ ଆମେ ମାଗଣାରେ ଚାଲିବୁ, ଏମିତି ହେଇକିରି ତାର ମେଣ୍ଟେନାନ୍ସ କଲେନି। ଇତିମଧ୍ୟରେ କରୋନା ପଳେଇ ଆସିଲା, କରୋନା ଟାଇମ୍ରେ ଯେଉଁ ସେମାନେ ରହିଗଲେ, ବର୍ତ୍ତମାନ କେବଳ 8 ଅଟୋ ଚାଲିଛି ରାସ୍ତାରେ। ତେବେ ଏଠି ପ୍ରଶ୍ନ ଉଠୁଛି, ମହିଳାଙ୍କୁ ସ୍ୱାବଲମ୍ବୀ କରିବା ନାଁରେ ବଡ଼ ଦୁର୍ନୀତି ହୋଇନାହିଁ ତ? ମହିଳାଙ୍କ ନାଁରେ ବ୍ୟାଙ୍କ, ମହାନଗର ନିଗମ ଓ ଅଟୋ କମ୍ପାନୀ ସରକାରୀ ଅର୍ଥକୁ ଆତ୍ମସାତ କରିନାହାନ୍ତି ତ? ପିଙ୍କ ଅଟୋ ମହିଳାଙ୍କ ପାଇଁ ପ୍ରହସନ ନୁହେଁ ତ? ରାଜ୍ୟ ସରକାର ମହିଳାଙ୍କ ପାଇଁ ମାଳମାଳ ଯୋଜନା କରୁଥିବା ବେଳେ ତାହା କେତେଦୂର ଫଳପ୍ରଦ ହେଉଛି ତାକୁ ନେଇ ସୃଷ୍ଟି ହୋଇଛି ଏକ ବିରାଟ ପ୍ରଶ୍ନବାଚୀ। ରାଉରକେଲାରୁ ଶୁଭମ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ସରକାରଙ୍କ ପକ୍ଷରୁ ନାରୀମାନଙ୍କ ପାଇଁ ବା ମହିଳାମାନଙ୍କ ପାଇଁ ଅନେକ ମାଳମାଳ ଉପରେ ଯୋଜନା ହେଉଥିଲେ ମଧ୍ୟ ତାହା ଉପରେ ବାସ୍ତବରେ କହିବାକୁ ଗଲେ କେତେ ଦୂର ଫଳପ୍ରଦ ହେଉଛି ତାହା ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟରେ ଆର୍ଏମ୍ସି ପକ୍ଷରୁ ଦିଆଯାଇଥିବା ମହିଳାମାନଙ୍କୁ ପିଙ୍କ ଅଟୋ ଉପରେ ସମ୍ପୂର୍ଣ୍ଣ ଭାବେ ଅବହେଳିତ ଅବସ୍ଥାରେ ଦେଖିବାକୁ ମିଳିଥିଲା। ତେବେ ଦେଖିବାକୁ ବାକି ରହିଲା ଆର୍ଏମ୍ସି ପକ୍ଷରୁ କିଭଳି ପଦକ୍ଷେପ ନିଆଯାଉଛି
ଏବଂ କ'ଣ କ'ଣ ସବୁ ଉଚିତ ପଦକ୍ଷେପ ନେଉଛି ତାହା ଉପରେ ସମସ୍ତଙ୍କ ନଜର। ରାଉରକେଲାରୁ ଶୁଭମ ପ୍ରଧାନ, ଦରଗସ ନ୍ୟୁଜ।